चढ़ो भांगिला संसार को अनेक आशा अनेक स्वप्न अजय पंडा ता भाई मान को मनीष करथिला हठात अदिनिया मेघ आसिला मेघ बरसिला अजय पंडार बाइया बसा को भांगी दे चली गला गायत्री भावुथिबा स्वामी भाई मान पाखरे खुशी रे थे घर को टंका नहीं करिवे देख गायत्री तम स्वामी आसी यही कुली बस्ती रे मुठाए भात पाई दुआर दुआर बुली हाथ पातुची हाथ बाबू बाबू देखो अंधारिया बाबू मुह किसी देखा चारि दिन होला किसी खाइनी दया करी मत किसी खाइबा को दियो बाबू किसी खाइबा को दियो मागिले कौठ मिल देखुनु देखुनु मो पेट 4 दिन होला किसी खाइनी पेटटा पूरा भरी जाउछि ओडिया कथा साउंडी गोटाए गुड़ाए जरी प्लास्टिक गोटे राति बाहिले ताको बिकी कौन दीटा खाइबी बाबू मते भारी भोक होउछि बाबू करी मो बो औषध पाई जाइछि एते बेला जाई फेरिनी मते के खाइयो शरीर मोर तंडी सुखी बाबू ताले कौन मो बेउ फेरिबनी ये कहि परिबो इच्छा अनुसार मिलन नहीं एटा होची गोटाए स्वार्थर सहर ये स्वार्थरे आंच आसिले अपनार लोक माने भी पर हो जानती रे बाबू मो बंचिबी रे बाबू मते भारी भोक होउछि आ मो मुंड मो छाती हाँ चल मो मुंड कौन हो जाउछि पानी जरे मो तंडी सुखी जाउछि बाबू पाइबार आशा मनीष को भयंकर दुख दिए जदि शांति चाहूँ ताहले चुपचाप सोई जा राति पहले ओडिशा घर कौन दीटा मागी खाई नबू अरे ये तो मो निजर नुहे या मु कहीं चिंता करी ये थोड़ा सामने करी देवी मेडिसिन नहीं आसी मो धनटा मेडिसिन खाइबो जरटा पूरा भल हो ए पिकु मो पर तो बहु डाकुची पिकु ए पिकु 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 ना
ସେ ଔଷଧ ଟିକେକ ପାଇଁ ଡହଳ ବିକଳ ହେଉଥିଲା। ହେଲେ ତମେ ମାନ ଡାହାଣୀ ହଁ ବାବୁ, ଆପଣ ଠିକ କହିଛନ୍ତି। ମୁଁ ଗୋଟେ ଡାହାଣୀ। ହଁ, ମୁଁ ଡାହାଣୀ। ଯୋଉ ମା ପିଲାକୁ ଖାଇବା ଲୁଚାଇ ଦିଏ। ହେଲେ ପିଙ୍କୁ, ଆମେ ଯୋଉ ଟାଙ୍କି ପାଇଁ ତା ବାପା ସହିତ କଳି କରୁଥିଲୁ, ସେଇ ଟାଙ୍କିକୁ ବିକି ମୁଁ ତୋ ପାଇଁ ଔଷଧ ଆଣିଥିଲି। ହେଲେ ସେ ଔଷଧ ତୋର କାମରେ ଲାଗିଲାନି। ହେଲେ ପିଙ୍କୁ, ତୁ କି ଜାଗାରେ ଜନ୍ମ ହେଇଥିଲୁ ରେ? ଶେଷ ସମୟରେ ତୋ ପାଖରେ ତୋ ବାପା ନାହାନ୍ତି, କି ତୋ ଦାଦା ବି ରାକ୍ଷୀ ପିଙ୍କୁ କିଏ କିଏ ତମେ କଣ ତମ ପରିଚୟ? କବିରାଜପୁର ଗାଁ ହରିଆ ପଣ୍ଡାଙ୍କ ବୋହୂ ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ। ଗାୟତ୍ରୀ ଭଲ ଗାୟତ୍ରୀ ମୁଁ ତମ ସ୍ୱାମୀ ଅଜୟ ପଣ୍ଡା। ତମେ ଆସିଲ କେମିତି? ତମକୁ ଖୋଜି ଖୋଜି ଆସି ଏଇ ବସ୍ତିରେ ପହଞ୍ଚିଗଲି। ଆମ ପିଙ୍କୁ ଦେଖିଲ କେମିତି ଚୁପଚାପ ଶୋଇଛି। ଶୋଇଯାଇଛି। ଏ ପିଙ୍କୁ ପିଙ୍କୁ ନାଇଁ ଗାୟତ୍ରୀ ମୁଁ ବଞ୍ଚିଥାଉ ତ ମୋ ପିଙ୍କୁ କେବେ ମତେ ଛାଡ଼ି ଯାଇପାରିବନି। ଯେତେ ଡାକିଲେ ବି ମୋ ପିଙ୍କୁ ଆଉ ଉଠିବନି। ପିଙ୍କୁ କଥା କହ ପିଙ୍କୁ ଏ ପିଙ୍କୁ ଯେତେ ଡାକିଲେ ବି ସେ ଉଠିବନି। ଆଉ ଯଦି ଉଠିବ ସେ ଖାଇବାକୁ ମାଗିବ। ଆଉ ଔଷଧ ଟିକେ ଖାଇବା ପାଇଁ ଅଳି କରିବ। ତମେ କୋଉଠୁ ଆଣିଦବ? କୁହ, ତମେ କୋଉଠୁ ଆଣିଦବ? ପାରିବି ଗାୟତ୍ରୀ ମୁଁ ସବୁ କରିପାରିବି। ମୁଁ ଏମିତି ଗୋଟାଏ ସ୍ୱାମୀ ତମକୁ ଟିକେ ସୁଖ ଦେଇପାରିଲିନି। ମୋ ପୁଅ ମୁହଁରେ ଟୋପାଏ ପାଣି ଦେଇପାରିଲିନି। ତୁମେ କୁହ ଗାୟତ୍ରୀ ଭଲ ଏଇ ଭାଙ୍ଗିଲା ସଂସାରକୁ ଯୋଡ଼ିବ।
କାଞ୍ଚନର ରାକ୍ଷୀ তুমি সତ କୁହ ତୁମକୁ ତୁମ ଅଜୁ ଭାଇ ଲଗାଣ ହଁ ଏ ରାକ୍ଷୀ ମୋର ମୁଁ ମୋ ଅଜୁ ଭାଇ ବିଜୁ ଭାଇ ହାତରେ ବାନ୍ଧି ଦଉଛି ଆଉ ସେମାନେ ରାକ୍ଷୀ ପାଉଣା ବଦଳରେ ମୋତେ ଶାଶୁ ଘରକୁ ବିଦା କରିଦେବା ବୋଲି କହୁଥିଲେ ତୁମ ତ ଅଭିଶାପ ଦେବ କାଞ୍ଚ ତୋରେ ବିଜୁ ଭାଇଟା କେମିତି ଅକାଳରେ ମରିଯାଉ କାଞ୍ଚ ତୁ କଣ ମତ ଅଭିଶାପ ଦବୁନି ବିଜୁ ଭାଇ ଏ ହୁଣ୍ଡି ମୁଁ ତୋର ସେଇ ଅଜୁ ଭାଇ ଲୋ ଅଜୁ ଭାଇ ମୁଁ ତୋତେ ବିଜୁ ଭାଇ ଲୋ ବିଜୁ ଭାଇ ଅଜୁ ଭାଇ ଆମ ଭାଇ ଭଉଣୀକୁ ସମ୍ପୂର୍ଣ୍ଣ ପବିତ୍ରତା କରିଦେ ତୋର ତ ଯାହା ମୁଁ କ୍ଷତି କରିଛି ତାକୁ ପୂରଣ କରିପାରିବି ତ ମୁଁ ତ ଅଭିଶାପ ଦେଇଦେ ମୁଁ ଯେମିତି ମରିଯିବି छी କୋଉ ଭଉଣୀ କଣ ତା ଭାଇକୁ ଅଭିଶାପ ଦେଇପାରେ ଭାଇ ଭାଇ ସିନା ଭଉଣୀ ଭୁଲିଛେ ହେଲେ ଏ ଭଉଣୀ ବର୍ଷକୁ ଥରେ ସାବିତ୍ରୀ ବାର ପାଇଁ ତାର ବାଟକୁ ଅନେଇ ରହିଥାଏ ଲୋ ଭାଇ ସିଏ ବି ଅନେଇ ରହିଥାଏ ମୁଁ ଏଇ ହାତରେ ସୁଖ ସଂସାରକୁ ମାଗିବି ମୁଁ ତା ସ୍ୱାମୀକୁ ବଡ଼ ଯୋଉ ହାତରେ ମୁଁ ତା ସୁଖ ସଂସାରକୁ ଚଳେଇବି ମୋ ହାତରେ ଗାଡ଼ି ଦେ रास्ता में घुसाई अरे कुछ कहून जी आज ना हेमंत कौन ए खुशी किसी ना किसी जाऊना ये तमर आज जन्मदिन रे एटा मो तरफरु उपहार चुपके अरे तुम्हें ड्यूटी इतने लेट क्यों गए कौन जाए सगा वो तुम को भूला करे आई हेट यू मैं
ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହେଁ ନା ମୁଁ ଠିକ ଏଥର ତମେ ନାଚିପାର ଗାଇପାର ଜୀବନର ସେଇ ଅବୋଧ ପ୍ରେମ ସଙ୍ଗୀତ ତମେ କେବଳ ନାରୀ ମାନଙ୍କ ଇଜ୍ଜତ ସହିତ ଖେଳିବା ଚାହୁଁଛ ଦେଖୁଛ ଚମକେ ଏ କେମିତି ତମ ମୋ ସମ୍ପର୍କରେ କାଳି ବୋଳିବାରେ ଲାଗିଛି ଏ ଭଗବାନ ଫୁଲ ପବାନ ତମେ ଠିକ କହିଛ କି ଏଇଟା ସ୍ୱାମୀ ଏଇଟା ହଉଛି ଗୋଟେ ନେଗ୍ଲେକ୍ଟ ହଜବେଣ୍ଡ ୟା ପାଖରେ ସ୍ୱାମୀ ଶକ୍ତିର ସାମର୍ଥ୍ୟ କିଛି ବି ନାହିଁ ଓ ତମ ସ୍ୱାମୀ ପାଣି ଚୁପ କର ବେଡରୁମ ଖୋଲା ପଡିଛି ଯାଅ ଶୋଇ ଆଜି ନା ତମେ ଏକୁଟିଆ ଶୋଇ ଅଜୟ କରୁଛ ତମେ ମତେ ଦେଇଛ କଣ ଆରେ ମୋ ନାରୀତ୍ୱ ମୋର ଏଇ ନାରୀତ୍ୱକୁ ତମେ ଜମାରୁ ଗୁରୁତ୍ୱ ଦେଇ ସବୁବେଳେ ଅନ୍ୟ ମନସ୍କ ଆମ ନାରୀର ନାରୀତ୍ୱକୁ ତମେ ବହୁତ ଥର ନିର୍ଯାତନା ଦେଇଛ I mean to say, you meritless. अरे चंद्रसेना. कौन है ना? तुम्हें इतने बड़े सास, तुम्हें बहुत पर बात उठेगा. आज वो भैया से तो तापरे वो तब देखेगी. चुकी चमकी आओ कारण है केवल मोर ही मोर डेंजर Shut up. वो तुमको घृणा करती. नहीं किया. तुम्हें वो जवान को सुख देवा पे अक्षम, अयोग्य. आसावे थोड़े ट्राई करीबा पिला दिने मो भौरीटा झुटी पड़िले मो आखिरु लुह नुहे रे रक्त धरी पड़ुला रक्त आज तू शଳାଟା मो भौरी उपरको हाथ उठे मारी कहलु तुमके এইটা বলে জয়িতা আমি বলি লোভন করি আপু পিটি পিটি আ দেহরু ছালো উঠাই দে ଏଇଟାକୁ ମୁଁ ଏଇଠି ମାରିବି. झगड़ा मत करो मेरे भाई झगड़ा करने से कोई फायदा नहीं गेले ना मत घरे दीजिए मुंह गेले घरे दीजिए तमाम हिंदी भैया मत बोल बे मुझे भी जाना है पहले कि मुझको दे दियो अरे अगर नहीं दिया तो 16 बाबा की कसम अरे की संभाल को दिबे cuatro 16 बाय भी बोली अनेक दरे बो बेटी होमो काटे डालू बेडरूम जाय सब होमो के बोली ओहो 16 बाय नहीं करो शिशु पाए फेरी दिबे ହେଇଟି कौन My dear happy husband. ମୁଁ ତ କହୁଛି ତମ ରାଣ ଖାଉଛି ଏ ଜନ୍ମରେ ନହେଲେ ନାହିଁ ଆର ଜନ୍ମରେ ମୁଁ ନିଶ୍ଚୟ ମ୍ୟାରେଜ କରିବି. नहीं तो गेली तू जदी मते मैरिज न करू मु पूरा मरि जीवी ताकू छा मो संगरे जा तू तो पूरा पुलिस को रखी
ଖୁସି ରୁହନ୍ତୁନି ସାରେ ଗଲେ ନା ମୋ ପିଲାର ମା ହବାକୁ ଯାଉ ଉଠନ୍ତୁ ସାରେ ନା ନା ଶଳା ମୋର ଉଠେଇବାର ଅବସ୍ଥା ନାହିଁ କଣ ହେଇଛି ହାବିଲାରେ ସାରେ ତା ମୁଣ୍ଡ ବୁଲେଇଲା ଗୋଡା ସକାର ଖଳା ଶଳା ଷଷ୍ଠ ଏଇଟା ଇଏ ସ୍ୱାଭାବିକ ଶଳା କାଉ ଖୁମ୍ପିଲା କହ କେତୁ ହଉଛୁ ଗେଲେ ଶଳା ତୋର କି ବେଶ ମୋଟେ ଡେରି ନ କରି ଆମକୁ ଆଶୀର୍ବାଦ କର ମତେ ନ ଜଣେ ଏସବୁ କାମ ଭାବୁଛି ଯାଉଛି ସଂସାର ଛାଡି ପାରୁନାହାନ୍ତି ଟେନସନ ହୁଅନ୍ତୁନି ବାଙ୍କ ବାବୁ ଆଉ କିଛି ଦିନ ଗଲେ ତମେ ମାମୁଁ ଘରକୁ ଯାଉଛ ଆସୁଛି ଥାଇ ତୁମେ ଦେଖ ବାପା ସଂସାର ଜାଲରେ ପଡି ତମ ପୁଅ ଅଜୟ ପଣ୍ଡା କେମିତି ଛଟପଟ ହେଇ ମରୁଛି
अबे पंडा कहानी को सुख दे पारिलानी बापा भाई स्त्री पुओ समस्ते मो पाई सात पर होई गले सैदी पाई दाई तू हाँ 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 ସେଥିପାଇଁ ଦାୟୀ ହଉଛି ମୋ ପାଇଁ ଆଜି ସମସ୍ତେ ସାତ ବାର ହେଇଯାଇଛନ୍ତି ତମେ ଦେଖ ବାପା ତମ ଅଭିଶାପରେ ତମ ପୁଅର ଆଜି ସଂସାର ଭାଙ୍ଗି ଯାଇଛି ବାପା ତମ ପୁଅ ଆଜି ମଦ ପିଇ ରାସ୍ତା କଡ଼ରେ କରି ମୋ ପାଇଁ ତମେ କେତେ ଖୁସିରେ ରହିବ ବୋଲି ଗାଁ ସାରା ଲୋକକୁ କେତେ କିଛି କହିଥିଲ ହେଲେ ତମ ସବୁ ସ୍ୱପ୍ନ ପରିଚିକା ପାଲଟିଗଲା ବାପା ଆଜି ମୋ ପାଇଁ ତମ ସବୁ ସୁଖ ଭାଙ୍ଗିଗଲା ଯେଉଁ ଭାଇ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ମତେ ପାଠ ପଢ଼େଇ ମଣିଷ କରିଥିଲା ଆଜି ମୁଁ ତା ପାଇଁ କ'ଣ କଲି ବାପା କିଛି ନାହିଁ ବାପା ଆଉ ଯେଉଁ ଭାଉଜ ସ୍ନେହ ଆଦର ପ୍ରେମରେ ମତେ ବାନ୍ଧି ରଖିଥିଲା ତାଙ୍କ ବଦଳରେ ମୁଁ କ'ଣ ଦେଲି କିଛି ନାହିଁ ବାପା ଦେଖ ବାପା ଦେଖ ଭାଇ ଦେଖ ଭାଉଜ ଆଜି ମତେ କେମିତି ପିଟି ଛବଳା ଉତ୍ତାରି ସୁଖର ରାସ୍ତାଟିଏ ଖୋଜି ବୁଲୁଥିଲି ଚାଲୁ ଚାଲୁ ସପ୍ତ ଭେଡ଼ି କଣ୍ଟା ଉପରେ ଝୁଣ୍ଟି ପଡ଼ିଲି ଲହୁ ଲୁହାଣ ହେବି ବୋଲି ଦୁଃଖ କରିବି କାହିଁକି मेहनत करुची रिक्शा टाणुची मुझे खाइबा पाई बार दुआर सुंडी पिंडा होची बाबू रिक्शा दरकार रिक्शा दरकार नहीं बाबू जदि पारुछ तमें टिके मशाणी की नहीं पारिब बाबू बसंत तू भाई बसंत हेले ऋतुराज बसंत ना बसंत जेते पारुछ सेते कहले बसंत मोर भाषा नहीं कहीं मु गोटे अमଣିषा पत्थर कुकुर तमे जेते जा कहले भी ए रिक्शा वालाटा कौन तुमर भाई होई पारिबो तुमे मोरा बड़ बाबू इंजीनियर डिग्री ढाली तू बंद कर बसता बंद कर ताले होले मो पागल सुइला को धैर्य रहनी ना निजर स्त्री कथारे पड़ी भाई भाउज गुड़े आड़े देल तो ठीक हो बसंत मुझे स्त्री के गंगा जल भाभी मुंडरे मुंडे से आज स्त्री नुहे से गोटे गोबर पाड़ी बसंत मो स्त्री केमती पिटी पिटी मो पिटी का छाल होता बहुर सुख आदर किसी जो मो आखिर लुह बही जाए भाउज बलद काली लुह पुछी दिखते भाई आखिरे लुह ढाली दिखते
ରାତି ସାରା ଅନିଦ୍ରା ହୋଇ ମୋ ପାଦ ପାଖରେ ବସ। ଭାଇ ତୁ ଠିକ ଅଛୁ ବସନ୍ତ? ତୁ ମୋ ପାଇଁ ଯାହା କରିଛୁ ସେ ଋଣ ମୁଁ କେବେ ବି ଶୁଝି ପାରିବିନି। ବାପା ଭାଇ ପିଙ୍କୁ ଏମାନଙ୍କ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି ରେ, କେବେ ବି ଶୁଝି ପାରିବିନି। ଭାଇ ଆଉ ଯେଉଁ ଭାଇ ଭାଉଜ ଏତେ କଷ୍ଟ କରି ଆମକୁ ଏତେ ବଡ଼ ମଣିଷ କରିଛନ୍ତି, ଏବେ ସେମାନେ କୋଉଠି ଭାଇ? ଭାଇ ସେମାନେ କୋଉଠି? ଭାଇ ଆଜିକୁ ବର୍ଷେ ହେଲା ମୋ ଭାଗ୍ୟ ମତେ ତାଙ୍କ ଠାରୁ ଦୂରେଇ ଦେଇଛି ଭାଇ। ମୁଁ ଖୋଜୁଛି କିନ୍ତୁ ପାଉନାହିଁ ଭାଇ। ଚାଲ ଭାଇ ଡେରି କଲା, ଚା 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 ଚା। ସତୀ ଦେଖାଉଛୁ ସତୀ, ତତେ କହିଥିଲି ନା ତୋର ଦେହର ପ୍ରତ୍ୟେକ ଜାଗା ନିଲାମ ହୋଇସାରିଛି। ଆଉ ମୁଁ ତତେ ଉପଭୋଗ ନ କଲା ଯାଏ ମୋ ମନରେ ଶାନ୍ତି ନାହିଁ। ତାପରେ ମୁଁ ତତେ ବିଦେଶରେ ବିକ୍ରି କରିବି। ଆଉ ତୁ ସେଠି ଯେତେ ଦିନ ବଞ୍ଚିବୁ ତୋ ଦେହ ବିକି ବଞ୍ଚିବୁ। ବହୁତ ଅଧେ ମୁଁ ସହି ସାରିଲିଣି। ଏ ଦେହଟା ଉପରେ ଅନେକ ଭୋକିଲା କୁକୁରଙ୍କର ଲୋଭ ଅଛି। ମୁଁ ତୁମକୁ ହାତ ଯୋଡୁଛି, ତମେ ମତେ ଛାଡି ଦିଅ। ମୁଁ ପାରିବିନି ବାବୁ। ପାରିବୁ ରେ, ଅଲବତ ପାରିବୁ। ତତେ ବିକ୍ରି କରିବାକୁ ତମେ ଅଶାନ୍ତ ମୋଠୁ 10,000 ଟଙ୍କା ନେଇ ସାରିଛି। ଆଉ ତୁ ଆଜି ମତେ ସାଟିସ୍ଫାଏ ନ କଲେ ମୁଁ ତତେ କେବେ ଛାଡ଼ିବିନି। ଭଲରେ ଭଲରେ କହୁଛି ରାଜି ହୋଇଯା। ମୁଁ କେବେ ବି ରାଜି ହେଇପାରିବିନି। ଏ କାଞ୍ଚନ ଗରିବ ଝିଅଟା ସତ, ତା ନିଜ ଜୀବନ ଦେଇପାରେ, ହେଲେ ତମ କଥାରେ ସେ କେବେ ବି ରାଜି ହେଇପାରିବେନି। କେବେ ହାତ ଦେଲେ ମୁଁ ତତେ ସିଧା ସ୍ୱର୍ଗକୁ ପାର୍ସଲ କରିଦେବି। ଭଲରେ କହୁଛି ଚୁପଚାପ ଏଠାରୁ ଚାଲିଯା। वाह वाह वाह, वेरी इंटरेस्टिंग कहानी। जो भौणी पाए टिके पाए तो रास्ता कड़े घुरी बुलुथुलु, आज से भौणी इज्जत बचिया पाए एते व्याघ्र काई हे करूछु। कथा कोन सामस्त्र टंका न तो टंका। जा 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 बे से टंका भूत मुंडरे पुराना। जा तो काली शंकर को कहि दे मो भौणी इज्जत उपरକୁ ଯିଏ ହାତ ଦେବ ତାକୁ ସିଧା ପାଡ଼ି ଦେବ। তোরা বিশ্বাসর প্রতিফলন। এইটা গোটিয়ে বাপার অভিশাপ। তু ন কইলে বি তো মনকু আপে আপে আসিতাতা। ভাই ভাই সিনা ভৌণীକୁ ଦୂର କରିଦିଏ, ଭଉଣୀ ପାଇଁ ତ ବର୍ଷ ବର୍ଷକୁ ତା ବାଟକୁ ଆମେ ଚାଲି ବସିଛି। ତୁ ସେମିତି କହନା ନା ଭାଇ। ତୁ ତ ଆସିଲୁ, ହେଲେ ବାପା ବାପା କାନ୍ଦିରି। ବାପା ନାହାନ୍ତି, ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ନାଇଁ ଭାଇ ନାଇଁ। ଭାଇ ବୁଝିଗଲା ନା, ସରିଗଲା ନା ତୋର ବଡ଼ ଲୋକ ହେବାର ସବୁ ସ୍ୱପ୍ନ। ସରିଗଲା ନା ତୋର ବଡ଼ ଲୋକ ହେବାର ଆଶା। ସରିଗଲା ମୋର ସ୍ୱପ୍ନ।
ହାତରେ ମୋ ସବୁ ଆଶାକୁ ତୋର ମାରି ଦେଇଛି पर ସେଇମାନଙ୍କ ହାତରେ ଟେକି ଦେବାକୁ ତତେ ବାଧ୍ୟ କରିଛି ବାପାଙ୍କୁ ଜବାବ ଦେଇ ତାଙ୍କ ଉପରକୁ ହାତ ଉଠେଇଛି ଏହି ହାତରେ ଯେତେବେଳେ ମୁଁ ପଙ୍ଗୁ ଅତର୍ବ ତୁ ଯାହା କହିଲେ ବି ମୋର କିଛି ଆପତ୍ତି ଅଭିଯୋଗ ନାହିଁ କାଞ୍ଚନା भरोसा थिला तुमको पाइबी बोली बहुत आशा करी सबू आशा मोर आशा रही गला संसार भांगी गला तुम्हें कह मो भांगीला संसार को जोड़ किए भांगीला संसार रखू कांचन कौन कहबो तो कहूलु ना बरस को बड़ सावित्री बार पाई भौड़ी भौड़ी ता भाई बाट को जगी बसी थाए तते अनुरोध करुची कांचन तू हेमंत बाबू को सब खुशी रे घर संसार कर तू मना कर ना मो सुना भौड़ीटा परा मना कर ना वसंत बाबू मो पॉकेट रे शंखा सिंदूर काढ़ी मो मौड़ी मतारे पिंधे दियो ठीक अच्छे भरोसा थिला भरोसा थिला भरोसा थिला भरोसा थिला माया धीरे धीरे आके मोर पानी को दे रंगा टिकट काटी जाइए मु जवाब लगो भाईला छाती को भाईला बॉस रो निर्देश है तो पहुंचवा दरकार भाईला
तो भाई प्रति जल्दी टिके भी लुभ थाए मो सब को मशाली को नहीं मो मोरे मुठाए लिया दबो मो संसार रो शांति पाए ବିକଳରେ ଆମ ପୁଅଟା ମରିଗଲା ଆମେ ମା ବାପା ହେଇ ତା ମୁହଁରେ ଗୋଟେ ଦାନା ଦେଇପାରିଲେନି तुम्हें मत क्षमा कर दी स्वामी भाई मुझे मत ये सुख नहीं पानी ছি वो जानी सुनी हम पुओटा को मारी देते आज मोरी पाई आज तुम्हें पर घरे ओइठा बासन माजुच कथा भाविला बेला को ମୋ ଆଖିର ଲୁହକୁ ମୁଁ ଅଟକେଇ ପାରୁନି ଦେଖ ମୁଁ ଆଜି ସଫା ସଫା କହିଦେଉଛି ଆମେ ଆମେ କାହା ପାଇଁ ଆଉ କାନ୍ଦିବାନି କି କାହା କଥା ଚିନ୍ତା କରିବାନି ଏଇ ତମକୁ ମୋର ପୁଅ ଆମେ କାହା ପାଇଁ କାନ୍ଦିବାନି ତମେ ମାନା ଡାହାଣୀ ମୁଁ ଗୋଟାଏ ଡାହାଣୀ ଯଦି ମୋ ଆଖି ସାମ୍ନାରେ ତମର କିଛି ହେଇଯିବ ମୁଁ ସହିପାରିବିନି ତମେ ଭଲ ହେଇଯିବ କାହିଁକି ନା ମୋ ମଲା ପରେ କଇ ଡୁଙ୍ଗୁରା ବଜେଇ ଗାଁ ଦାଣ୍ଡରେ କଇ କଉଡ଼ି ବିଚି ମତେ ମଶାଣିକି ଗାୟତ୍ରୀ ହଉ ମଶାଣି ମୋ ଚୁଡ଼ି ପାଖରେ ଛିଡ଼ା ହେଇ କହିବ ଏ ଗାୟତ୍ରୀ ମୋ ଭାଙ୍ଗିଲା ସଂସାର ଯୋଡ଼ିବ ଗାୟତ୍ରୀ ଏମିତି କ'ଣ କହୁଛ ଗାୟତ୍ରୀ ତମେ କ'ଣ ପାଗଳି ହେଇଯାଇଛ ଏଇ ଭାଇ ଭିକୁ ବାପା ହେ ସଂସାର ଆମ ପାଇଁ ନୁହଁ ହେ ସଂସାର ପଗୁନଟା କୋଉ ଦିନରୁ ଆମ ପାଇଁ ପିଠା ପଡ଼ିଯାଇଛି ନିଜକୁ ଜାଗ୍ରତ କରି ନବ ଠିକ ସମୟରେ ଔଷଧ ଖାଇବ କେବେ ବି ମୋ କଥା ମନେ ରଖି କାନ୍ଦିବ ମୋ କଥା ତୁମେ ରଖିବ ନା ଗାୟତ୍ରୀ ତମେ କ'ଣ କହିଯାଉଛ ମୁଁ କିଛି ବୁଝିପାରୁନି ଗାୟତ୍ରୀ ମୋ ସଂସାର ଆଜି ଭାଙ୍ଗି ଯାଇଛି ଆଉ ସେଇଥିପାଇଁ ମୁଁ ବିଷ ପିଇ ଦେଇଛି ମୋ ପାଇଁ ତମେ
बाबू मो स्त्री को देखिला से केमिति मते छाड़ी की चली गला ताकू टिके उठै दबो बाबू बसंत फेरी आसी कौन है भाई तुम्हें कांदुच भाउज कौन है भाउज भाउज मु तुम जीवन बसंत आसी उठ भाउज भाउज देहर जीवन नहीं मो ऊपर अभिमान करी मते छाड़ी चली जाइछि बसंत आज रिक्शा टाणी केते टंका आनिछि तमे उठा भाउज तमे मते क्षमा कर दियो भाई हेमंत बसंत फेरी घर को सब सुख फेरी आसी भाउज एमती शोई भाउज कौन है भाई भाउज आखि बुझी जाइछन्ती केवल तुम्हारी पाई हमारा संसार भांगी जाइछि निज सुखर अधीर होई हमारा हसीना संसार को भांगी जाइछ को भाई हमारा भाई भांगीला संसार जुड़िबा किए निजो पाइछाला मोना बनी साया ताल सजनी Bye.
गोटे सुना टंका रूपा नहीं आसिल अथच तुम भाई जानी ना तो ମୋ ଭାଇକୁ ପୋଲିସ ଡିପାର୍ଟମେଣ୍ଟରେ ଥିବେ ପର୍ଯ୍ୟନ୍ତ ସମସ୍ତେ ଖୋଜୁଛନ୍ତି କିନ୍ତୁ ମୋ ଭାଇ ବିଦେଶ ଯାତ୍ରା ପାଇଁ ଏୟାରପୋର୍ଟ ଯାଇଛି। अरे वाह वेरी इंटेलिजेंट तुम भाई को विदेश यात्रा हेले आमे एठी रहबा आदो ठीक हबनी आमे आज जेमती हेले दिल्ली किबा हैदराबाद जीवाको हबो ଠିକ ଅଛି। ହାଇଦ୍ରାବାଦ ରେ ଆପଣଙ୍କର ବିଜନେସ ଚାଲିଛି ଦିଟା ବଙ୍ଗଳା ଅଛି କରୋଡ଼ କରୋଡ଼ ଟଙ୍କାର ମାଲ ଅଛି ସାରେ ମତେ ବି ଆପଣଙ୍କ ସାଙ୍ଗେ ନେଇ ଚାଲନ୍ତୁ ହଁ ହଁ ସେଠାରେ ନା ତମକୁ ସମସ୍ତେ ଚିହ୍ନିଛନ୍ତି ବହୁତ ଭଲ ହବ। हेले बांका सेठाକୁ ନେଇ ଆମକୁ ସମସ୍ତଙ୍କ ସହିତ ପରିଚୟ କରାଇ ପାରିବୁ ତ ନିଶ୍ଚୟ ସାରେ ହେଲେ ଚାଲନ୍ତୁ ଆଜି ରାସ୍ତା ରାତି ଆମେ ଦିଲ୍ଲୀ ପଳେଇବା ଠିକ ଅଛି ଚାଲ। କଥା ମୋ ଭାଇକୁ କହିବି ଆଉ ମୋ ଭାଇ ଏମାନଙ୍କୁ ଉଚ୍ଚ ଶିକ୍ଷା ଦେବ ତାପରେ ନା ମୁଁ ହାଇଦ୍ରାବାଦ ଯାଉଛି ସେଠି ନା ଗୋଟେ ନୂଆ ବୟଫ୍ରେଣ୍ଡ ଦେଖି ତାପରେ ମୁଁ ମୋର ସୁନ୍ଦର ସଂସାର କରିବି। ତମେ କରିଥିବା ସବୁ ସ୍ୱପ୍ନକୁ ମୁଁ ଚୁରମାର କରିଦେବି। ମୋର ଭୁଲ ହେଇଯାଇଛି ମୁଁ ଭୁଲ ବୁଝିପାରିଛି ଏଇ ଥରକ ପାଇଁ ତମେ ମୋତେ କ୍ଷମା କରିଦିଅ ନା। ତମ ଭଳି ଗୋଟେ ନଷ୍ଟ ଚରିତ୍ର ଝିଅକୁ କ୍ଷମା କରିବି ତ ନିଶ୍ଚୟ ହେଲେ ମୋର ଗୋଟେ କଣ୍ଡିସନ। ଠିକ ଅଛି ବାବା ମୁଁ ତମର ସବୁ ପରିଶ୍ରମରେ ରାଜି ଅଛି। ଏଇ ହେମନ୍ତ ଚାଲ ଆମେ ଏଠୁ ଚାଲିଯିବା ଗୋଟେ ନୂଆ ଦୁନିଆକୁ ଆଉ ସେଠି ଥିବ କେବଳ ତମେ ଆଉ ମୁଁ ଆମେ କରିବା ଆମର ପ୍ରେମର ସଂସାର। ଚାଲ ଚାଲ ଆମେ ଏଠୁ ଚାଲିଯିବା। ମୋ କଣ୍ଡିସନ ଯାଏ ସରିଲେ କଣ ତମ କଣ୍ଡିସନ? ମୋ ସାମ୍ନାରେ ବସନ୍ତ ତୁମକୁ ଉପଭୋଗ କରିବ। ବସନ୍ତ ବସନ୍ତ ଆଉ ତମ ଉଲ୍ଲେଖ ଦେହକୁ ମୁଁ ମାର୍କେଟରେ ସିଟି କରି ମାର୍କେଟରେ ବିକ୍ରି କରୁଛି ଆଉ ତାପରେ ତମେ ଯେମିତି ମତେ ପିଟି ପିଟି ରକ୍ତାକ୍ତ କରିଛ ସେମିତି ସେମିତି ମୁଁ ପିଟି ପିଟି ରକ୍ତାକ୍ତ କରିବି। ଏଟା କଥାରେ ନୁହେଁ କାମରେ ଦେଖେଇ ଦିଅ। তোরি ভাই আজ আমার সুনা সঞ্চয় ভাগি যাইছি କରିପାରିବ କରିପାରିବ। अजय म भौरी गए हात मार्छु मन तो आराम गरेको पुलिस ठारू पब्लिक पब्लिक ठारू नेता मंत्री समस्ते मोर शत्रु हो गए और डेंजर भी मो सहित खेल खेली मोर कोटी कोटी टंकार बिजनेस बर्बाद कर देला छाड़ी देली बे मु कहारी को छाड़ी देली समस्त को मारी देली बे
କହି କଲୁ ଭଉଣୀ ଭଉଣୀ ମୁଁ ଫ୍ଲାଇଟ୍ ଟିକଟ କରିଛି ଆମେ ଫ୍ଲାଇଟ୍ରେ ବାହାରେ ଯୋଉ ଘରେ ମୋ ଭଉଣୀକି ମାରିଛି ମୁଁ ତାକୁ ଛାଡ଼ିବିନି ରେ ଆସ ଥରେ ଟ୍ରାଏଲ କରିବା नहीं तो चीर के फाड़ूंगा কালী শঙ্কর তোর সুখর সময় সঙ্গে মোমো 25 বছর रे तू किए बे মো বিনা মাস্টার মজিয়া পর বিচর रे बिजू তাহলে তুই সবু কথা জানি সারিলু আবে চুপচাপ সেটি কিয়া हो এই দেখ ମୋ ରାଙ୍ଗା ବିଲା ତୋ ଭଉଣୀକି କେମିତି ପରୋପଚାର କରୁଥିଲେ ଆଉ ତାର ଅଠଲଙ୍ଗଳା ଦେଖି ମୁଁ ବହୁତ ଖୁସି ହଉଛି ତୁ ମତେ ଜମା ଡିଷ୍ଟର୍ବ କରନା କହନା କହୁଛି সরিগলা কালী শঙ্কর 25 বছর হইছে 25 বছর বদলা আছে বিজু বর্ষা রয়েছে সরকার ধায়ে তা বাবা বুঝে বুঝিব এ বাবা আজি তম পুଅ ଆପଣଙ୍କ ପ୍ରତିଶୋଧର ବଦଲା ନେଇଛି ଆଉ ଆଜି ଆମ ଭାଙ୍ଗିଲା ସଂସାର ଯୋଡ଼ି ଯାଇଛି Wonder